ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠୁ କବାଡ଼ିଆରେ ବିକି ସାରିଛି। ଏବେ ପଚାରିତେ ଦେଖି ଖାଇକି ଅଛୁ ଚୁପ୍ ହେଇକି ଉତ୍ତର ଦିଅ। ଆରେ ଉତ୍ତର ଦିଅ। ମୋତେ ସୁଟ୍ କରିବ ଛୁଟ ମୋତେ ଆରେ ସୁଟ୍ କରିଦିଅ। କାହିଁକି ଚୁପ୍ ଠିଆ ହେଇଛ? ମୁଁ ଜାଣିବାକୁ ଚାହୁଁଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଗୁଣ୍ଡା ହଠାତ୍ ମେଣ୍ଢା ହେଇଗଲା। ତମେ ଚୁପ୍ ରୁହ। ସେ ଗୋଟାଏ କଥା ଏତେ ବଡ଼ ଗୁଣ୍ଡା ମେଣ୍ଢା ହେବାର କାରଣ କଣ? ଏଇ ସେକେଣ୍ଡ ଜମା ସେ ଗୁଣ୍ଡା ସହିତ ବ୍ୟବହାର କରନା କହୁଛି। ତୁ 40 ଜଣ ଫୋନ୍ କଲେ 4 ଜଣ ପୋଲିସ ଅଫିସର ଆସିବେ। ହେଲେ ମୋର ଗୋଟିଏ ଫୋନ୍ରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ପଡ଼ିବ ମୁଣ୍ଡ। ଚୁପେଇଆ କହୁଛି। ମୁଁ ପଚାରୁଛି ହଠାତ୍ ତୋ ପିସ୍ତଲଟା ତଳକୁ ଭାଇଗଲା କ'ଣ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ବିଚେ ଚେଞ୍ଜ ହେଲା କ'ଣ ପାଇଁ? ଓ ହାଇଦର କହ ହାଇଦର ଚାଲିଛି ସବ ସାରା ଦିନ ମାରେଙ୍ଗେ। ହେଲେ ଯୋଉଦିନ ହାଇଦର ମାରିବ ସେଇଦିନ ଦୁନିଆ କରିବ। ହାଇଦର ସାକ୍ରିଫାଇସ୍ କଲା। ସେ ସାକ୍ରିଫାଇସ୍ଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ? ତମେ ଏମିତି କ'ଣ କହୁଛ? ଠିକ୍ କହୁଛି ମୁଁ। କାହାକୁ ସୁପାର ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବ ଏଇ ହାଇଦର ଗୁଣ୍ଡା ହଠାତ୍ ଭିଲାନରୁ ହିରୋ ହେଇଗଲା। ଆଚ୍ଛା ମୁଇନେ ତମେ କ'ଣ ଇଏ ହାଇଦରକୁ ଆଗରୁ ଜାଣିଥିଲ କି? ନାଇଁ ମାନେ ମୁଁ ଆଜ୍ଞା ବହୁ କହୁଛି ଶୁଣନ୍ତୁ ସେଇଟା ଗୋଟେ ବାଚ୍ଚା ଲୋକ। ତମେ ଘର ବନ୍ଧୁ ଆସିଛ ଖାଇ ପିଇ ବନ୍ଧୁ ହେଇଯିବ। ଓକେ ରିଲାକ୍ସ। ଏଇ ମଇନି କୁହ ତମେ ହାଇଦରକୁ ଆଗରୁ ଜାଣିଥିଲ କି? ଆରେ କୁହ ମଇନି କୁହ। ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ସେ ଜାଣିବାଟା କେମିତି? ସେ ଜାଣିବାଟା କେମିତି? ଜଣେ ମଣିଷ ଆଉ ଜଣକୁ ଜାଣେ କିନ୍ତୁ ଜଣେ ଅବିବାହିତା ଝିଅ ଆଉ ତା ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୁଁ ଜାଣିପାରେ। ଯାହାକୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଯେମିତି ବନ୍ଧୁତ୍ୱ ଭଲ ପାଇବା ପ୍ରେମ ଆଉ ତାପରେ ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ସମ୍ପର୍କଟା କେମିତି ଥିଲା? ସ୍ତ୍ରୀ ସନ୍ଦେହ କରିଦେବା ସ୍ୱାମୀକୁ କାପୁରୁଷ କୁହାଯାଏନି। ସେଇଟା ଜାଣେ ହାଜର ମୁଁ ସବୁ ଜଣେ। କଥା କ'ଣ କି ଆଜିକାଲି ଗୋଟେ ଲଭ୍ ମ୍ୟାରେଜ୍ କଲେ ନିଜ ପ୍ରେମିକାକୁ ବାହା କିନ୍ତୁ ଆରେଞ୍ଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହେବା ସହିତ ସମାନ। ସେମିତି ମୁଁ ଜାଣିବାକୁ ଚାହୁଁଛି ମୋ ସ୍ତ୍ରୀ ଆଉ କ'ଣ ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହିତ ଚତୁର୍ଥରେ ପୂର୍ବରୁ ওই হোটেল ଆଉ କାହା ସହିତ ବେରୋଟା ଖୋଲିନି ତ? ତମେ ମତେ ମ୍ୟାରେଜ୍ କରିବା ଆଗରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ୍ ଖାଲି ନଷ୍ଟ କରିଲ ତ? तो मौलू भाई ने सही तुमको माटा तेरा बड़े तुम गाड़ी क्यों आवे? ये हाइदर को कौन पे बाथिला? वो पिकाउट अरे सुप्रीम कोर्ट को यस साफ पर प्रश्न पचारे तारा वैज्ञानिक कारण दर्शाओ କିନ୍ତୁ ସେ କାରଣ ମୁଁ ଖୋଜି ବାହାର କରିବି ମୋହିନୀ ମିଶ୍ର। ଯୋଉଦିନ ସେ କାରଣ ଖୋଜି ପାଇବି ଠିକ୍ ସେଇଦିନ ଫାଇନାଲ ହବ ଆମ ସଂସାର ଗାଡ଼ି ଆଗକୁ ବଢ଼ିବ ନା ସେଇଠୁ ଅଟକି ଯିବ। ନାଇଁ ମୋର ଏଠି ରହିବ ଯଦି ମୋ ସନ୍ଦେହଟା ମିଛ ଆଜି ତମ ଚତୁର୍ଥୀ ଜାଣିଛି ବନ୍ଧୁ ଆଜି ମୋର ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ କିନ୍ତୁ ଏମିତିକା ସ୍ତ୍ରୀ ସହ ନୁହଁ। ପ୍ରମାଣ ପାଇଲା ପରେ এইটা সামনে তো মুড়ি বাদ করছিল এইটা সামনে এবার দেখিলো মোর সচা প্রেমিকার লুহ কেটে গরম চলে জীবত
ଦେଖିଲୁ ହଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା ଦେଖିଲୁ ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି କିନ୍ତୁ ଆଜି ପରଠୁ ଦୁନିଆ ଜାଣିବ ଟକ୍କରମାନଙ୍କର ବି ଅଭିଶାପ ଅଛି ହେଲେ ଯୋଉ ବାଳକୁ ତ ସେଇ ବାଳକୁ ବାଳୁଆଣି କହିଲା ହେଲେ ତ ବାଳୁଅ ଦୋଷ ଗୋଟି ପାଇଲା ସବୁ ତୋରି ପାଇଁ ତୋରି ପାଇଁ ମୋ ଭୁବନେଶ୍ୱର ଆଜି ଅପସରା ଯାଇଥିଲା କେବଳ ତୋରି ପାଇଁ ସବୁ କରିବେ ଓ লিচি বড় দেখি ভূমিকে বাদ দেইতা ভূমি লিচি খাইতা যা ভূমিকে লিখি যা তা কারণে সইতা মানে